ಇದು ತಿಂಟ ಈ ನಿರ್ವಾಚನ ತಿಂಟ ಪ್ರಸಂಗ ಈ ನಿರ್ವಾಚನ ಲೈನ್ ಧರಿ ಸಾರಿಲಾಣಿ ಲೈನ್ ಧರಿ ಸಾರಿಲಾಣಿ ಗೋಟಿಯ ಪಟೇ ನರೇಂದ್ರ ಮೋದಿಙ್ಕ ದಶ ವರ್ಷ ಆ ಗೋಟಿಯ ಪಟೇ ನವೀನ ಬಾಬುಂಕರ ಚಬಿಶ ವರ್ಷ ಜನರ ಟಿವಿ ಖಬರ ಕಾಗಜ ದೇಖುತ್ತೀವಿ ಆಪಣ ಪ್ರತಿಭಾಗಿ ಪ್ರತಿದ್ವಂದ್ವಿತಾ ಆ ಬಾದಿ ಪಾಲಟಾ ಈ ಉಪರೆ ಹೋಗಿ ಜೆ ಮೋದಿ ಕಣ ಕಲಾ ನವೀನ ಬಾಬು ಕಣ ಕಲೆ ଏଇଟା ତ କହୁଛି ନା ନାହିଁ ଏଇଟା ଉପରେ କଥା ମୁଁ ତିନିଟା କଥା କହୁଛି ମୋଦି କଣ କଲେ ଏଇଟା ହଁ ନା ନାହିଁ ଆପଣମାନେ କହିବେ କହିଲେ ଭାଇ ଭଉଣୀ ମାନେ ଏ ଯୋଉ କରୋନା ହେଲା କରୋନା ବେଳେ ସମସ୍ତେ ଚିନ୍ତାରେ ଥିଲେ କି ନାହିଁ କରୋନା ଠିକ ହେବାରେ ଟୀକା କିଏ ଦେଲା ହେଲେ ଜୋରସେ କହିବ ନା ଆଉ ଟୀକା କିଏ ଦେଲା ମାଗଣାରେ ଟିକେଟ ଦେଲା କି ନାହିଁ मागणा टीका मिलले की नाही दुई दिन थर मिलले की नाही तीन थर जहाँ को बूस्टर डोज तब तीन थर मिलला तीन थर पाइले जो मन है वहाँ उड़े कहाँ दूँगा बंदों माने ऐठे चावल प्रति मासेरे जन पिछा पांच किलो मिल चुके नहीं किए दो जी किए दो जी किए दो जी ନବୀନ ବାବୁ ବ୍ୟାଗ ଖଣ୍ଡେ ଦେଇ କହୁଛନ୍ତି ମୁଇଁ ଦଉଛି ଚାଉଳ ଯିଏ ଦିଲ୍ଲୀରୁ ପଠେଇଲା ସିଏ ଦେଲା ନା ଯିଏ ବ୍ୟାଗଟା ଦେଇଦେଲା ସିଏ ଦେଲା କିଏ ଦେଲା ଚାଉଳ କିଏ ଦେଲା ଚାଉଳ ଯୁଡ଼େ କଥା ତୃତୀୟ କଥା ମୁଁ କହିବି ଆଉ ପ୍ରମାଣ ତଥ୍ୟ କହୁଛି ଆପଣ ସବୁ ସାମ୍ବାଦିକ ମାନେ ଅଛନ୍ତି ଅକୁଲନା ଭଳିଆ ପ୍ରବୀଣ ସାମ୍ବାଦିକ ଆଉ ବିଷ୍ମ ଭାଇ ଭଳିଆ ଲୋକ ଅଛନ୍ତି ଏଠି ଆମର ସବୁ ବହୁ ଅଛନ୍ତି ବନ୍ଧୁଗଣ କଂଗ୍ରେସ ସରକାର ଅକୁଳନା ଗୋଟେ ଅକୁଳନା ଆଜିକାଲି ବିଜେପି ହେଇଗଲା କିନ୍ତୁ ବାଧିବନି ତାକୁ जदि आपणक आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।